वाइफ को खोजुची हेलाणी 9 मास पाऊनी तो आश्रम को मु कंधाई करछि सेठी से अछि कि सामान्य ताको ट्रैक करके रखिछन्ते मोबाइल रे किछि मेसेज गुडा देखिली किछि विजुअल्स किछि देखिली पिला आगरे को आश्रम से तोड़ा मारी काढुतिले से एक्चुअली सब टाइम हाइड रे देखा जाय ना करू तार एविडेंस किछि न था से अड़े साड़े तो जो फ्लाइट टिकट करथु आश्रम रो जते पैसा फॉरेन पैसा से हैंडल करथु मो तांको फर्स्ट टाइम जेतो जानिथिले सब जिंस रे मो तांको फोन करके बहुत रिक्वेस्ट करिथिले कहिथिले काशीनाथ मिश्र जी अछंते तांको फोन करि कहिथिले तो से जेहेतु घर मुखिया बड़ आश्रम चलाउछन्ते ମୁଁ ତାଙ୍କୁ ଅଭିଯୋଗଟା ଦେବି ନା ପ୍ରଥମେ ଏହା ହେଇଛି କି ଏଇ ଜିନିଷ ମୋ କଥାଟା ଶୁଣନ୍ତୁ ବୋଲି ସେ କହିଲେ ଏସବୁ ଜିନିଷ ମୁଁ କରିପାରିବିନି ଆଶ୍ରମ ସେ ବାହାରେ आप ନିଜ ନିଜ ଘରେ କଥା ହେବେ ଆଶ୍ରମ ଏସବୁ ବୁଝେନି ଯେହେତୁ ମୁଁ ଗୋଟେ ବିଶ୍ୱାସରେ ଆଶ୍ରମ ପଠେଇଲି ମୋର ଡିଷ୍ଟର୍ବାନ୍ସଟା ତ ଆଶ୍ରମରୁ ହେଲା ନା ସେଇଠି କୃଷ୍ଣାନନ୍ଦ ପ୍ରଭୁ ଥିଲେ ନା ଯାହା ପାଇଁ ସବୁ ପ୍ରୋବ୍ଲେମ ହେଇଛି କୃଷ୍ଣା ପ୍ରଭୁ ମତେ ସେଟଲମେଣ୍ଟ କରୁଥିଲା ଯେ କିଛି ପଇସା ଦିଅ ତ ମୁଁ କହିଲି 2 lakhs ତ ମୁଁ ଇଏ କରିପାରିବିନି ମୋ ପାଖରେ ବହୁତ ପ୍ରମାଣ ଅଛି ଫଟୋ ଅଛି ବହୁତ କିଛି ଅଛି कि सेमती किछि मते आश्रमर कोनोसी दबाव नाही किंतु ए पिला सहित मु जेबेठू मैरिज करछि से मते कोनोसी प्रकार लीगाली मैरिज करिछि बट से स्वामी रो जो अधिकार से सब किछि देई नांती कि समाज सामना रे मते आनी कि आसी नांती कि मो पछरे पैसा किछि खर्च कर नांती गोटे स्त्री को जेमती रक्षा कथा घर भड़ा नै कि निज घर को नै कि ओकबा हिंदू रीति रिवाज रे हो से मते बाहा हेई नांती कि बाहा हेले नै कि समाज सामना को आनी कि आसिले नै ସବୁବେଳେ ମତେ ମିଛ କହିଲେ କି ମୁଁ ତତେ ଆର ବର୍ଷ ବାହାବି ସମାଜ ସାମ୍ନାରେ ଆଣିବି ଆଉ ତୁ ଚାକିରି କଲେ ବାହାବି ତାପରେ ଲାଷ୍ଟ କୁ ଆସିଲା ତୁ ଚାକିରି କଲେ ବାହାବି ଏମିତିଆ କହି ମତେ ମିଛ କରିକି ରଖିଲେ କିନ୍ତୁ ଯେତେବେଳେ କୋର୍ଟ ମ୍ୟାରେଜ ହେଇଥିଲା ବି ମତେ ସାର୍ଟିଫିକେଟ ଦେଖେଇ ନଥିଲେ କି କୋର୍ଟ ମ୍ୟାରେଜ ହେଇଛି ଆମେ ଯାଇଥିଲୁ କୋର୍ଟକୁ ମ୍ୟାରେଜ କରିବା ପାଇଁ ବଟ୍ ମତେ ସାର୍ଟିଫିକେଟ ଦେଖେଇ ନଥିଲେ କି ଦେଇ ନଥିଲେ ମୁଁ କହିଲି ସାର୍ଟିଫିକେଟ ଆସିଲା ଆମ କୋର୍ଟ ନା ସେଟା କଣ କ୍ୟାନସେଲ ହେଇଗଲା ଯେତେବେଳେ ଏବେ ମୁଁ ତାଙ୍କଠୁ ଦୂରେଇକି ଅଲଗା କୁଆଡେ ବାହା ହେବା ପାଇଁ ଚେଷ୍ଟା କରୁଛି ସେତେବେଳେ ସାର୍ଟିଫିକେଟ ବାହାରୁଛି ସେତେବେଳେ ସବୁ କୋର୍ଟ ମ୍ୟାରେଜ ବାହାରୁଛି ସବୁ ବାହାରୁଛି ହଠାତ୍ କରି ସେ ସ୍ୱାମୀ ବନି ଯାଉଛନ୍ତି ତ ଏମିତିଆ ହେଇଗଲାଣି ବହୁତ ବର୍ଷରୁ ସେ ମତେ ବହୁତ ଟର୍ଚର କରୁଥିଲେ ମାରପିଟ କରୁଥିଲେ ମତେ ଡରେଇକି ଧମକେଇକି ରଖୁଥିଲେ ଆଉ ସବୁବେଳେ ମତେ ମାନେ ମୋ ମା ବାପାଙ୍କୁ ମାରିଦେବି ପିଟିଦେବି ହାଣିଦେବି କହିକି ମତେ ସବୁବେଳେ ଧମକି ଦିଅନ୍ତି ସେଥିପାଇଁ ମା ବାପାଙ୍କ ଜୀବନକୁ ଭୟ କରିକି ମୁଁ ସବୁବେଳେ ଚୁପଚାପ ରହେ ଆଉ ଇଜ୍ଜତକୁ ଜଗିକି ମୁଁ ଚୁପ ରହେ ମୁଁ ହଁ ମୁଁ ଥରେ ପିସିଆର ଡାକି ଦେଇଥିଲି କିନ୍ତୁ ପିସିଆର ଆସିକି ବୁଝାମଣା କରିଦେଇଥିଲେ ଥରେ ପିସିଆର ଡାକିଥିଲି ତାପରେ ମୁଁ ଆମ ଘର ଥାନାରେ ବି ଏଫଆଇଆର ଦେଇଛି କି ମୋ ଘର ସାମ୍ନାରେ ଆସିକି ମଦ ପିଇକି ପାଟିତୁଣ୍ଡ କରୁଛି ବୋଲି ଏମିତି ଏଫଆଇଆର ଦେଇଛି ତା ନାଁରେ ଏଫଆଇଆର ଦେଇଛି ଆଜି ମୁଁ ହାଇକୋର୍ଟରେ ବି ଯାଇକି ତା ନାଁରେ ଏଫଆଇଆର ଦେଇଛି କି ମୋ ନାଁରେ ମିଛ ଆଲିଗେସନ କରିକି ପୁରା ମିଡିଆ ସାମ୍ନାରେ ମତେ ବେଜିତ କଲା ଆଉ ମୋ ମା ବାପା ବି ଜାଣିନାହାନ୍ତି କି ମୋର କୋର୍ଟ ମ୍ୟାରେଜ ହେଇଯାଇଛି ବୋଲି ମୁଁ ନିଜେ ବି ବହୁତ କମ ସମୟ ପୂର୍ବରୁ ଜାଣିଛି ନା ନା କେହି ମତେ ପ୍ରଭାବିତ କରିନାହାନ୍ତି ଦେଖନ୍ତୁ ସିଏ ବହୁତ ମଦ ପିଏ ସେ ଗୋଟେ ବହୁତ ବଡ ମଦୁଆ ମଦ ନହେଲେ ତାର କନଫିଡେଣ୍ଟ ଆସେନି ସେ ନିଜେ କହେ କଥା ବହୁତ ବଡ ମଦୁଆ ସବୁବେଳେ ମଦ ପିଇବ ଆମିଷ ଖାଇବ କିନ୍ତୁ ମତେ ବି ମଦ ଆଉ ଆମିଷ ଖାଇବା ପାଇଁ ବାଧ୍ୟ କରେ ମୁଁ ସେସବୁରେ ନାହିଁ କି ମୁଁ ମଦ ଆମିଷ ଏସବୁ କିଛି ଖାଏ ନାହିଁ ତେଣୁକରି ଆମ ଭିତରେ ବହୁତ ଝଗଡା ହୁଏ ସେ ଗୋଟେ ବହୁତ ବଡ ଫ୍ରଡ ମିଛୁଆ ବହୁତ ବଡ ଫ୍ରଡ ଆଉ ତାକୁ ଯଦି ପଇସା ଦେଇଦବ ସେ କିଛି ବି କରିଦବ ହେଲା ଆଉ ମତେ ଲାଗୁଛି ତାକୁ କୋଉଠୁ ଗୋଟେ ପଇସା ମିଳିଛି ଯୋଉଥିପାଇଁ ମତେ ଏମିତିଆ ବ୍ଲେମ କରୁଛି ଆଶ୍ରମ ସହିତ ଯୋଡିଛି ହଁ ମୁଁ ବହୁତ ପୂର୍ବରୁ ଆଶ୍ରମ ଯାଉଥିଲି ସେଠି ଭାଗବତ ଚର୍ଚ୍ଚା ହଉଥିଲା ତୁଳସୀ ତ ମୁଁ ଦେଖିନି ଯୋଉ ଜିନିଷଟା ଆସିଛି ଆଲିଗେସନ ଆସିଛି ସେଇଟା ହଉଛି ନା ସେ ପୁଣି ଏଇଟା ବି ଦେଇଛି କି ଯେ କାଶୀନାଥ ମିଶ୍ର ବି ତମର ଖରାପ ରିଲେସନ ଅଛି ତାଙ୍କ ପୁଅ ଛୋଟ ପିଲାଟା ସିଏ ବୋଧେ 16-17 ବର୍ଷର ସିଏ ମୋର 32 ବର୍ଷ ବୟସ ଅଛି ତା ସହିତ ମୁଁ ହର୍ସ ରାଇଡିଙ୍ଗ ଯାଉଥିଲି ପୁଣି ସେଠୁ ଭଲ ଭଲ ପଇସା ବାଲା ଲୋକଙ୍କୁ ମୁଁ ଆଶ୍ରମକୁ ନେଇକି ଆସିଥିଲି ଏମିତି ବି ଆଲିଗେସନ ମୁଁ ଦେଖିଛି ହେଲା ସେମିତି କିଛି ବି ନାହିଁ ହର୍ସ ରାଇଡିଙ୍ଗ ମୁଁ ତା ସହିତ କେବେ ବି ଯାଇନାହିଁ ହେଲା ଆଉ ଗୋଟେ ଆଲିଗେସନ ଦେଇଛନ୍ତି ଯେ ଭିକି ମା ଆଶ୍ରମକୁ ଝିଅ ଯୋଗଉଛନ୍ତି ମୁଁ ତାଙ୍କ ବିଷୟରେ ସେମିତି କିଛି ସିଏ କେବେ ବି କରିନାହାନ୍ତି ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଉ ଆଉ କୃଷ୍ଣାନନ୍ଦ ପ୍ରଭୁ ବିଷୟରେ ବି ସେ କହୁଛନ୍ତି କି ସିଏ ମତେ ନେଇକି ରଖିଛନ୍ତି ମତେ ଫେରାର କରିକି ନେଇ ଯାଇଛନ୍ତି ସେ ପିଲା ମତେ ଏମିତି ଫସେଇଛନ୍ତି ସେମିତି କିଛି ବି କଥା ନାହିଁ ସବୁ ମିଛ ଆଲିଗେସନ ମତେ ଲାଗୁଛି ତାଙ୍କୁ କେହି ଜଣେ ପଇସା ଦେଇକି କିଛି ବିଜନେସମ୍ୟାନ ନାହିଁ ସେ କେଉଁଝର ନୁହଁ ସେ ମୟୂରଭଞ୍ଜର କିଛି ବିଜନେସ ନାହିଁ ସେ କିଛି ନାହିଁ ସେ କେବଳ ମଦ ପିଉଥିଲା ବୁଲୁଥିଲା ଏବେ କଣ କରୁଛି ମୁଁ ଜାଣିନି 8 ମାସ ହେଇଗଲାଣି ମୋର ତା ସହିତ ମାନେ ଛୋଟିଆ ବି ଲିଙ୍କ ନାହିଁ ମିଛ କଥା କହିକି ମତେ ମାନେ ମୁଁ କୋଉଠି ରହୁଛି ଜାଣିବା ପାଇଁ ସେ ଏଇଭଳିଆ ସବୁ କାମ କରୁଛି ଆଉ ମୁଁ ଚାହୁଁନି ସେ ମୋ ସାମ୍ନାକୁ ଆସୁ କି ମୁଁ ତାକୁ ଜଣେଇବାକୁ ଚାହୁଁନି କି ମୁଁ କୋଉଠି ଅଛି ସେ ଜାଣୁ
ସେଗୁଡା ସବୁ ମିଛ କଥା, ସେଗୁଡା ସବୁ ମିଛ କଥା। ହଁ ମୁଁ ଆଶ୍ରମକୁ ଯାଇଛି, ମୁଁ ମନା କରୁନି ଯାଇଛି, ସେଥିରେ ଅସୁବିଧା କଣ? ଯାହାର ଯୋଉଠି ଆସ୍ଥା ସେ ସେଇଠିକି ଯିବ, ଅସୁବିଧା ତ କିଛି ନାହିଁ। ସେଠି ତ କିଛି ଖରାପ କାମ ହଉନଥିଲା, ସେ ଯୋଉ କହୁଛନ୍ତି ଖରାପ ହଉଥିଲା ଇଏ ଥିଲା, ସେଗୁଡା ସବୁ ମିଛ। ମୁଁ ନିଜେ ଯାଇଛି ସେ ଆଶ୍ରମକୁ ଦେଖିଛି। ନା ନା ନା, ମଦ ପିଇବା ସେମିତି କିଛି ବି ନାହିଁ, ସେମିତି କିଛି ଭିଜୁଆଲ ନାହିଁ, ଏଗୁଡା ସବୁ ମିଛ କଥା। ସେମିତି କେହି ମଦ ପିଉନାହାନ୍ତି ସେଠି। ମଦ, ଆମିଷ, ଏସବୁ ଜିନିଷ, ନିଶା ଦ୍ରବ୍ୟ ସବୁ ବର୍ଜନ। ସେ ଆଶ୍ରମକୁ ଯିଏ ଯାଇଛନ୍ତି ତାଙ୍କୁ ପଚାରନ୍ତୁ, ବାହାର ଲୋକକୁ ପଚାରନ୍ତୁନି। ମୁଁ କାହିଁକି କଥା ହେବି? ମୁଁ ସେ ପିଲାକୁ ତା ନାଁରେ କ୍ରିମିନାଲ ଅଫେନ୍ସ ପାଇଁ ତାକୁ ମୁଁ ତା ନାଁରେ ଏଫଆଇଆର ଦେଇଛି, ତା ନାଁରେ ବହୁତ ସାରା ସବୁ ଅଛି। ଏଫଆଇଆର କଥା ହେବି। ସାର୍ କୁହନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ କହୁଛି, ମୋ ଓକିଲ କଥା ହେବି।